ଘରର ସୁନ୍ଦରତା ବଢ଼ାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଗଛ ଲଗାଇଥାଉ। ବାସ୍ତୁଦୋଷ ଦୂର କରିବା ପାଇଁ ହେଉ ଅବା ଷ୍ଟାଇଲିଷ୍ଟ କରିବା ପାଇଁ ଅନେକ ଗଛ ଘରେ ଲଗାଯାଏ। ଏମାନଙ୍କ ମଧ୍ୟରେ ମନି ପ୍ଲାଣ୍ଟ, ତୁଳସୀ, କାକ୍ଟସ୍ ଇତ୍ୟାଦି ଗଛ ରହିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, ଘରେ ଲାଜକୁଳି ଲତା ଲଗାଇବା ଦ୍ୱାରା ଘରର ସୁନ୍ଦରତା ବଢ଼ିବା ସହ ଘରର ଆଗାମୀ ପିଢ଼ି ପାଇଁ ମଧ୍ୟ ଉତ୍ତମ ରହିଥାଏ। ଏହାକୁ ଲଗାଇଲେ ଘରୁ କେବେ ଲକ୍ଷ୍ମୀ ଯାଆନ୍ତି ନାହିଁ। ଆସନ୍ତୁ ଜାଣିବା ଆଉ କ'ଣ ରହିଛି ଏହାର ଫାଇଦା। ଲାଜକୁଳି ଲତା ଘରେ ଲଗାଇବା ଦ୍ୱାରା ପରିବାରର ଆଗାମୀ ପିଢ଼ି ଉନ୍ନତି କରିଥାଏ। ଏହା ଯୋଗୁଁ ଘରେ କେବେ ବି କଳି ଝଗଡ଼ା ଲାଗେ ନାହିଁ। ଏହାକୁ ଘରେ ଲଗାଇବା ଦ୍ୱାରା ସକାରାତ୍ମକ ଚିନ୍ତାଧାରା ଲାଗି ରହେ ଏବଂ ବାତାବରଣ ଭଲ ରହେ। ଏହାକୁ ଘରର ଡାହାଣ ପଟେ ଲଗାନ୍ତୁ, ସବୁବେଳେ ସୁଖ ଶାନ୍ତି ଲାଗି ରହିବ, କୌଣସି ଜିନିଷର କେବେ ଅଭାବ ରହିବ ନାହିଁ। ଏହା ବ୍ୟତୀତ ଲାଜକୁଳି ଲତା ଘରେ ଲଗାଇବା ଦ୍ୱାରା ସବୁ ଚିନ୍ତା ଦୂରେଇ ରହିଥାଏ ଏବଂ ଘରେ ଅଶାନ୍ତି ଦେଖାଯାଏ ନାହିଁ।